କରୋନାର ଦ୍ୱିତୀୟ ଲହରୀକୁ ନେଇ ଏବେ ସାରା ରାଜ୍ୟ ଏବେ ହନ୍ତସନ୍ତ ହେଉଥିଲା ବେଳେ, ଏବେ କରୋନା ମହାମାରୀ ତାର କରାଳ ରୂପ ଦେଖାଉଥିଲା ବେଳେ, ଏବେ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ସହିତ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଯଦି ଆମ ଜିଲ୍ଲା କଥା କହିବା, ତେବେ ଆମ କଟକ ଜିଲ୍ଲା କଥା କୁହନ୍ତୁ, ଆମ ବାଙ୍କୀ କଥା କୁହନ୍ତୁ, ଏବେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସଂକ୍ରମଣର ସଂଖ୍ୟା ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗିଛି। ତେବେ ଆଜି ଯେହେତୁ ସାପ୍ତାହିକ ସଟ୍ଡାଉନ୍, ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାର ଉପରେ, ଯେଉଁଠି କରୋନାର ଚେନ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସ୍ତରରେ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ସରକାର ବିଭିନ୍ନ ଗାଇଡ଼ଲାଇନ୍ ଆଣିଛନ୍ତି, କିନ୍ତୁ ଏବେ ବି କିଛି ଅମାନିଆ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍କୁ ଫୁ କରି ଉଡ଼ାଇବାର ଦୃଶ୍ୟ ସାମ୍ନା କରୁଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାରରେ ଅଛୁ, ଯେଉଁଠି ଦେଖିପାରୁଥିବେ ଏଠି ଅନେକ ଅମାନିଆ ଏବେ ବି ରାସ୍ତାରେ ବୁଲୁଛନ୍ତି, ଯେଉଁଥିପାଇଁ ଏଠି ବାଙ୍କୀ ପୋଲିସ ପ୍ରଶାସନ ଗୋଟେ ପ୍ରକାର କଡ଼ା ପଦକ୍ଷେପ ଗ୍ରହଣ କରିଛି ଏବଂ ରାସ୍ତାକୁ ଓହ୍ଲାଉଥିବା ପ୍ରତ୍ୟେକ ଲୋକଙ୍କୁ ଯାଞ୍ଚ କରୁଛନ୍ତି, କାହିଁକିନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠି ଯଦି ଆମେ କହିବା, ତେବେ ପୋଲିସ ପ୍ରଶାସନ ତାର ତତ୍ପରତା ଦେଖାଉଥିଲା ବେଳେ ସଂକ୍ରମଣକୁ ରୋକ ଲଗାଇବା ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପାଇଁ ଗାଇଡ଼ଲାଇନ୍ ଆଣୁଥିଲା ବେଳେ, ଏବେ କିଛି ଅମାନିଆ ଆସୁଛି କେଉଁଠି ନା କେଉଁଠି କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ଯେଉଁ ପଦକ୍ଷେପ ପ୍ରଶାସନ ନେଉଛି ଏଠି, କିନ୍ତୁ କିଛି ଅମାନିଆ ଅମାନିଆ ଏବଂ ନମାନିଆର ଦୃଶ୍ୟ ମଧ୍ୟ ସାମ୍ନା କରୁଛି। ତ ସେଇଆ ସହ ଚିତ୍ର ଦେଖିପାରୁଥିବେ, ଏଠି ବାଙ୍କୀ ପୋଲିସ ତରଫରୁ ଏଠି ଯାଞ୍ଚ କଡ଼ାକଡ଼ି କରାଯାଉଛି, ପ୍ରତ୍ୟେକ ଛକରେ ଏଠି ଯାଞ୍ଚ କରାଯାଉଛି, କେଉଁଠି ନା କେଉଁଠି ଅମାନିଆ ଏବେ ବି ମାନୁନାହାନ୍ତି, ଯାହାକୁ କଡ଼ା ପଦକ୍ଷେପ ନେବାର ମଧ୍ୟ ଦୃଶ୍ୟ ସାମ୍ନା କରିଛି। ସାର୍ କେମିତି ଦେଖୁଛନ୍ତି ଆଜି ସଟ୍ଡାଉନ୍, କିଛି କିଛି ଲୋକ ମାନୁନାହାନ୍ତି? ଆମେ ଦେଖୁଛୁ ଯେଉଁମାନେ ଅମାନିଆ ହେଉଛନ୍ତି ଆମେ ତାଙ୍କର ଫାଇନ୍ ପ୍ରପର୍ଲି କାଟୁଛୁ, ବାକି ପ୍ରାୟ ଲୋକ ମେଡିସିନ୍ ପାଇଁ ଆସୁଛନ୍ତି ଆଉ କୋଭିଡ୍ ଟେଷ୍ଟ ପାଇଁ ଆସୁଛନ୍ତି। ଆମ ଏନ୍ଫୋର୍ସମେଣ୍ଟ ତ ଠିକ୍ ଅଛି, କେବଳ ଫାଇନ୍ କାଟୁଛୁ, ଆଉ ଯେଉଁମାନେ ମାନେ ଫାଇନ୍ ଦେବାକୁ ମନା କରୁଛନ୍ତି ଆମେ ତାଙ୍କୁ ଥାନାକୁ ପଠେଇ ଦେଉଛୁ, ସେଠାରେ ତାଙ୍କୁ ଫାଇନ୍ କଟାଯାଉଛି। ପ୍ରପର୍ଲି ଆଜ୍ଞା କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଅବହେଳା ରହୁଛି ଲୋକଙ୍କର, ଏବେ ବି ଆଜ୍ଞା ଲୋକ ସଚେତନ ହେଉନାହାନ୍ତି, ସେଥିପାଇଁ ଦିନ ପରେ ଦିନ ପଜିଟିଭ ବାହାରି ଚାଲିଛି କେସେସ। ଶୁଣିଥିଲେ ଆମ ସହିତ ପୋଲିସ କର୍ମଚାରୀ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଏବେ ବି ଅମାନିଆ ମାନୁନାହାନ୍ତି, ତ ସିଧାସଳଖ ଦେଖୁଥିବେ ଅନେକ ଲୋକ ଏଠି, ଅନେକ ଲୋକ ଏବେ ବି ଅମାନିଆ ଭାବରେ ବୁଲୁଛନ୍ତି, ଯାହାଙ୍କ ପ୍ରତି ବଡ଼ କଡ଼ା ପଦକ୍ଷେପ ସରକାର ନେଉଛନ୍ତି, ପ୍ରଶାସନ ନେଉଛି। କିନ୍ତୁ ଭାଇ କ'ଣ ଆସିଥିଲେ ଆଜ୍ଞା? ସାର୍ ଇଲେକ୍ଟ୍ରିକାଲ କାମ କରତେ ହେଁ, ଇଲେକ୍ଟ୍ରିକ କାମ କରତେ ହେଁ, ସଟ୍ଡାଉନ୍ ହେଁ, ସଟ୍ଡାଉନ୍ ହେଁ, ଟ୍ରାନ୍ସଫର୍ମର ବନ୍ଦ ହେଉଛି, ମଟେରିଆଲ ନେ ଯାର। ତ ଯାହା ଆମ ସହିତ ଆଲୋଚନା କରୁଥିଲେ ଭାଇ, ଇଏ ଇଲେକ୍ଟ୍ରି ଅଫିସ ଲୋକ ଯେ କର୍ମଚାରୀ, ଇଲେକ୍ଟ୍ରି ଅଫିସର କର୍ମଚାରୀ ଯାହାର ନିହାତି ଆବଶ୍ୟକ, ଯେମିତି ଆପଣ ମେଡ଼ିକାଲ କଥା କୁହନ୍ତୁ, କୌଣସି ସରକାରୀ କର୍ମଚାରୀ କଥା କୁହନ୍ତୁ, ସେମାନେ ରାସ୍ତାକୁ ଓହ୍ଲାଇ ପାରିବେ ଏବଂ ତାଙ୍କର ଆଇ କାର୍ଡ଼, ବରାବର ଆଇ କାର୍ଡ଼ ଦେଖାଇବାକୁ ପଡ଼ିବ, ଯେଉଁଠି ପ୍ରଶାସନ ସ୍ତରରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ଚାଲିଛି। ତ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ବାଙ୍କୀ ପୋଲିସ ରାସ୍ତାକୁ ଓହ୍ଲାଇଛି, କିନ୍ତୁ ଯଦି ଆମେ ଦେଖିବା ପୋଲିସ ପ୍ରଶାସନ ତତ୍ପରତା ଦେଖାଉଛନ୍ତି, ଆମେ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ଆଲୋ ନେବା ଦରକାର। କେଉଁଠି ନା କେଉଁଠି ସଂକ୍ରମଣ ଯେହେତୁ ବଢ଼ୁଛି, ପ୍ରଶାସନ ସହିତ ଆମେ ମଧ୍ୟ ହାତକୁ ହାତ ମିଳାଇବା ଦରକାର, କାନ୍ଧକୁ କାନ୍ଧ ମିଳାଇବା ଦରକାର, କାହିଁକିନା ପରିସ୍ଥିତି ଏବେ ସଙ୍ଗୀନ ଆଡ଼କୁ ଗତି କରୁଛି। ଯଦି ସମସ୍ତେ ଆମେ ପୋଲିସ ପ୍ରଶାସନ ସହିତ, ପୋଲିସ ପ୍ରଶାସନ ସହିତ ଆମେ ନିଜେ ସଚେତନ ନ ହେବା, ତେବେ ନିଶ୍ଚିନ୍ତ ଏ କରୋନା ଭୟାବହ ଆହୁରି ଅଧିକ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିବ। ତେବେ ଯଦି ଆମେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍କୁ ମାନିବା, ତେବେ ନିଶ୍ଚିନ୍ତ ଭାବରେ କରୋନାକୁ ହରାଇ ପାରିବା, କରୋନା ହାରିବ, ଭାରତବର୍ଷ ଜିତିବ। କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାରରୁ କାମଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।